ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲା ମୋର ସକାଳୁ ସକାଳୁ। ମୁଁ ଉଠିକି ଏଠି ଡାଇରେକ୍ଟ କିଚେନ୍ ଭିତରକୁ ପଳେଇଲା ବେଳକୁ ଦେଖୁଥିଲି ଦେଇ ତାର ଦହିବରା ପ୍ରିପାରେସନ୍ କରୁଛି। ଆଉ ଏଠି ସେ ତାର ଆଳୁ ତରକାରୀ କରିଦେଇଥିଲା ଆଉ ତାକୁ ବାଢ଼ିବା ପାଇଁ ପ୍ଲେଟ୍ ସଜାଉଥିଲା। ଆଉ ମୁଁ ଜଲ୍ଦି ଜଲ୍ଦି ବ୍ରସ୍ କରିକି ପଳେଇ ଆସିଲି। ସେ ଏଇଠି ସେଉ ପକେଇକି ମୋତେ ବି ଗୋଟେ ପ୍ଲେଟ୍ ଦେଇ ଦେଇଥିଲା। ତାପରେ ମୁଁ ତାକୁ ଖୁସିରେ ଖୁସିରେ ଖାଇ ଦେଇକି ପଳେଇ ଆସିଥିଲି ପଢ଼ିବାକୁ, ଯେହେତୁ ଏକ୍ଜାମ୍ ବହୁତ କମ୍ ଦିନ ଅଛି। ତାପରେ ମୁଁ ଏଠି ପଢ଼ାପଢ଼ି ସାରି ଦେଇକି ଗାଧେଇ ପାଧେଇକି ପଳେଇ ଆସିଥିଲି ଟିକେ ଦୋକାନ ଯିବା ପାଇଁ। ଆଉ ଦୋକାନରୁ ମୋର ଅଣ୍ଡା ଆଣିବାର ଥିଲା। ଏଇଠି ଅଣ୍ଡା ନେଇକି ମୁଁ ପଳେଇ ଆସିଥିଲି, ଆଣିକି ବୋଉକୁ ଦେଇ ଦେଇଥିଲି। ମୁଁ ତାପରେ ବାହାରିଲି ଅଣ୍ଡା ଆମଲେଟ୍ ବନେଇବା ପାଇଁ। ଏଇଠି ବୋଉ କହିଲେ ତୁ ବନେଇ ଦେ, ସେ କହିଲା ନା ତୁ ଯାଇକି ଟିକେ ବନେଇ ଦେ। ସେଥିପାଇଁ ପଳେଇ ଆସିଥିଲି ରୋଷେଇ ଘରକୁ। ଆଉ ଆସିକି ମୁଁ ପିଆଜ ଆଉ ଟମାଟୋ ଲଙ୍କା ସବୁ କାଟି ଦେଇକି ଏଇଠି ମୁଁ ଅଣ୍ଡାକୁ ଫୁଟେଇକି ବନଉଥିଲି ଅଣ୍ଡା ଆମଲେଟ୍। ଆଉ ଏଠି ସବୁକୁ ମୁଁ ଗୋଳେଇ ଗାଳେଇକି ବନେଇ ଦେଇଥିଲି। ଆଉ ରେଡ଼ି କରିସାରିଲା ପରେ ବୋଉ ଆସିକି ତା'ର ତେଲ ପକେଇ ଦେଇଥିଲା। ଯେହେତୁ ମୁଁ ପିଠା ନଉଟେଇ ପାରେନି, ସେଥିପାଇଁ ସେ କଢ଼େଇରେ ତେଲ ପକେଇ ଦେଇଥିଲା। ମୁଁ ସବୁ ଗୋଳେଇ ଗାଳେଇକି ତା ଉପରେ ଢାଳି ଦେଇଥିଲି। ତାପରେ ଏଇଠି ଅଣ୍ଡା ପିଠା ନଉଟଉ ନଉଟଉ ବୋଉ ଅଣ୍ଡା ପିଠାଟା ଭାଙ୍ଗି ଦେଇଥିଲା। ତାପରେ ଆମେ ଏଇଠି ପଖାଳ ଭାତ, ଅଣ୍ଡା ଆମଲେଟ୍ ଆଉ ଆମର ହେଇଥିଲା ଆଳୁ କଷା, ମଟର ତରକାରୀ ଆଉ ବରାକୁ ଲଗେଇକି ପଖାଳ ଭାତ ଖାଇ ଦେଇକି ମୁଁ ପଳେଇ ଆସିଥିଲି ଶୋଇବା ପାଇଁ। ଶୋଇକି ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଆଉ ସନ୍ଧ୍ୟାବେଳେ ଗାଡ଼ି ନେଇକି ଟିକେ ଯାଇଥିଲୁ ମାର୍କେଟକୁ, କିଛି କାମ ଥିଲା। ତାପରେ ଆସିକି ଏଠି ମୁଁ ପଢ଼ିବା ପାଇଁ ବସିଯାଇଥିଲି। ପଢ଼ି ସାରିକି ରାତିର ଚକୁଳି ପିଠା, ଅଣ୍ଡା ଫ୍ରାଏ ଆଉ ତା ସହିତ ହେଇଥିଲା ଗୋଟେ ମିକ୍ସ ତରକାରୀ, ତାକୁ ଖାଇକି ଶୋଇପଡ଼ିଥିଲି। Thanks for watching.